हाँ त्रिशा Babe, don't. Sorry ko. Didi kanna dhori sorry ko. Didi kanna dhori sorry ko. Kanna dhori. ନାଇଁ ତମର କାନ ତମର କାନ ଧରି ତମ କାନ ଧରି ତମ କାନ ଧର दीदी देखे देखे ତମ କାନ ଧରିକି ସରି କୁହ हाँ जा जा ତମ କାନ ଧରିକି ସରି କୁହ କହିଲି ତମ କାନ ଧରିକି ସରି କୁହ କାନ ଧରିକି ଦିଦିକୁ ତମ କାନ ଧର କାନ ଧରିକି ସରି କୁହ କାନ ଧରିକି ପୁଅ ବିଡ଼ି ଯା କାନ ଧରିକି ସରି କୁହ କାନ ଧରିକି ସରି କୁହ କହିଲି କାନ ଧରିକି ସରି କର ପରା ବାଡ଼ି ବାଡ଼ି ଆଣେ ତ ଝିଅ ବାଡ଼ି ଆଣେ ସାନ ଝିଅ ବାଡ଼ି ଆଣେ ସେ ଦୁଷ୍ଟ ହଉଛି ନା ବାଡ଼ି ଗୋଟେ କ୍ଷତ ହଉଛି କାନ ଧରିକି ସରି କୁହ ଦିଟା ଯାକ ଦିଦିକୁ କାନ ଧରିକି ସରି କୁହ ଦୁଇଟା ଯାକ କାନ ଧରିକି ସରି କୁହ କାନ ଧରିକି ସରି କୁହ ପରା ବାଡ଼ି ଆଣେ ବାଡ଼ି ହାତ ଦେଖ ହାତ ଦେଖ